Hi friends, welcome to all of you. ସାମ୍ପ୍ରତିକ ପରିସ୍ଥିତିରେ ମଣିଷ ଏଭଳି ଏକ ବିଷମମୟ ସମୟ ଦେଇ ଗତି କରୁଛି, ଯେଉଁଠି ପରିବର୍ତ୍ତନର ଧାରା ସବୁବେଳେ ଲାଗି ରହିଛି। ଆମେ କେତେବେଳେ କେଉଁ ଜିନିଷ ହରାଉଛନ୍ତି ଏବଂ କେତେବେଳେ କେଉଁ ଜିନିଷ ନୂତନ ଭାବରେ ପାଉଛନ୍ତି, ତାହାର କିଛି କଳନା କରି ହେଉନାହିଁ। ତ ଏଇଭଳି ଏକ ପରିବର୍ତ୍ତନୀୟ ପରିସ୍ଥିତିକୁ ନେଇ ଦୁଇପଦ ବାର୍ତ୍ତା ମୁଁ ଆଣିଦେଇଛି। ତ ଆସନ୍ତୁ ଶୁଣିବା ଏ ଦୁଇପଦ କଥା କ'ଣ ଅଛି। ସମୟର ଚକ ଯାଏ ଗଡ଼ି ଗଡ଼ିକା, ସଭିଙ୍କ ମନର ଭାବନା ଦୀପକୁ ଛୁଇଁ ଛୁଇଁକା। ହଳ ଲଙ୍ଗଳ ତ ଦିଶୁନାହିଁ ଆଉ, ନାହିଁ ତ ଗୋବର ଗାଡ଼ିଆ। ହଳ ଲଙ୍ଗଳ ତ ଦିଶୁନାହିଁ ଆଉ, ନାହିଁ ତ ଗୋବର ଗାଡ଼ିଆ। ଖଳା କ୍ଷେତ ଆଉ ନାହିଁ ତ କେଉଁଠି, ନାହିଁ ସେ ବରଡ଼ା ପଖିଆ। ବିଲ ବାଡ଼ି ଧାରେ ଗୋରୁ ଗାଈ ଦଳ ଦିଶୁନାହିଁ ଆଉ ଦିନରେ। ଗୋଧୂଳି ବେଳର ଅଫେରା ସୂରୁଜ କାନ୍ଦେ ଆଜି କଇଁ କଇଁରେ। ଗୋଧୂଳି ବେଳର ଅଫେରା ସୂରୁଜ କାନ୍ଦେ ଆଜି କଇଁ କଇଁରେ। ପରମ୍ପରାଗତ କୃଷି ପ୍ରଣାଳୀକୁ ଥୋଇ ଦେଇ ବହୁ ଦୂରରେ, ଟେକ୍ନୋଲୋଜି ଆଜି କୃଷକ ହାତରେ ଅଧିକ ଅମଳ ଆଶାରେ। ଟେକ୍ନୋଲୋଜି ଆଜି କୃଷକ ହାତରେ ଅଧିକ ଅମଳ ଆଶାରେ। ରସାୟନ ଯେତେ ପ୍ରୟୋଗ ହେଉଛି ବସୁଧା ମାଆର ବକ୍ଷରେ, ଖାଦ୍ୟ ନାମେ ସେହି ଜହର ଗଡ଼ୁଛି ଆମରି ଉଦର ଭିତରେ। ଖାଦ୍ୟ ନାମେ ସେଇ ଜହର ଗଡ଼ୁଛି ଆମରି ଉଦର ଭିତରେ। ମାନବର ଶ୍ରମ କମି କମି ଯାଏ ଏଠି ମେସିନର ଆଁ ଗାତରେ। ଦୁଇ ମୁଠା ଭାତ ହଜମ ହେଉନି ଚାଲୁଛି ସକାଳ ସଞ୍ଜରେ। ମଣିଷ ଏଠି ଦୁଇ ମୁଠା ଭାତ ହଜମ ହେଉନି ଚାଲୁଛି ସକାଳ ସଞ୍ଜରେ। ମଧୁମେହ ଆଉ ରକ୍ତଚାପ ଆଜି ଘରେ ଘରେ ଛୁଇଁ ଯାଇଛି। କର୍କଟର ସେଇ ମହାଗ୍ରାସ ଏଠି କାହାକୁ ବା ଛାଡ଼ି ଦେଉଛି? ଏ ବନ୍ଧୁ, କର୍କଟର ଏଇ ସେଇ ମହାଗ୍ରାସ ଏଠି କାହାକୁ ବା ଛାଡ଼ି ଦେଉଛି? ତେଣୁ ଏଭଳି ଏକ ସମୟରେ ଆମେ ଉପନୀତ ହୋଇଛେ, ଯେଉଁଠି ଖାଦ୍ୟର ଆବଶ୍ୟକତା ଦୃଷ୍ଟିରୁ ଦିନକୁ ଦିନ ମାରାତ୍ମକ ଫର୍ଟିଲାଇଜର୍ ଏବଂ ରସାୟନ ଜିନିଷ ବ୍ୟବହାର କରି ଆମେ ଅମଳର ପରିମାଣ ତ ବଢ଼େଇ ପାରୁଛନ୍ତି, କିନ୍ତୁ ବାସ୍ତବରେ ତାହା ଆମର ଶରୀର ପାଇଁ କେଉଁ ପ୍ରକାର ଘାତକ ଭାବରେ କାମ କରୁଛି, ସମୟ ଆମକୁ ଜଣେଇ ଦେଉଛି। ଆଶା କରିଛି ଏ କଥାଟି ଭଲ ଲାଗିବ। ରହିଲି, ଜୟ ଜଗନ୍ନାଥ।